ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ବଡ଼କୁଶସ୍ଥଳୀ ଗାଁରେ ଏବେ ପ୍ରତାପଙ୍କ ପ୍ରଶଂସା। ଦିନେ ଭଲ ପଢ଼ୁନଥିଲେ ବୋଲି ପ୍ରତାପ ପାଠରେ ଡୋରି ବାନ୍ଧି ଚାଲିଯାଇଥିଲେ ସୁରଟ, କିନ୍ତୁ ଏବେ ସେ ନିଜ ଯାଦୁକରୀ ଚିତ୍ରକଳାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିତିଛନ୍ତି ହୃଦୟ। ରାଷ୍ଟ୍ରପତି ଭବନରେ ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀରେ ପ୍ରଦର୍ଶିତ ତାଙ୍କର ଚିତ୍ରକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଲି ଦେଖିବା ସହିତ କରିଛନ୍ତି ତାରିଫ। ଓଡ଼ିଶାର ଏହି ଯୁବଶିଳ୍ପୀଙ୍କ ଚମତ୍କାରୀ କଳା ପଛରେ ତାଙ୍କର ସାଧନାକୁ ପଚାରି ବୁଝିବା ସହିତ ସୁନ୍ଦର ଏକ ଫଟୋ ଦେଇଛନ୍ତି ଉପହାର। ରାଷ୍ଟ୍ରପତି ଭବନରେ ଆୟୋଜିତ ପ୍ରଦର୍ଶନୀ ପାଇଁ ପ୍ରତାପ ସେଠାରେ 7 ଦିନ ରହିବା ସହିତ ବିଭିନ୍ନତା ମଧ୍ୟରେ ଦେଶର ଏକତାକୁ ସୂଚିତ କରୁଥିବା ଚିତ୍ର ସହିତ ଜନଜାତିଙ୍କ ଜୀବନ ଆଙ୍କି ସମ୍ବର୍ଦ୍ଧିତ ହୋଇଛନ୍ତି। ସୁରଟ ଶ୍ରମିକରୁ ସଫଳ ଶିଳ୍ପୀ ହେବା ପଛରେ ରହିଛି ପ୍ରତାପଙ୍କ କଠିନ ସଂଘର୍ଷ ସାଙ୍ଗକୁ ଏକାଗ୍ରତା ଓ ନିଷ୍ଠା ଥିବା କହିଛନ୍ତି ତାଙ୍କର ମା ଓ ବନ୍ଧୁ। ପିଲାବେଳେ ସିଏ ତାକୁ ବେଶୀ ଇଚ୍ଛା ଆର୍ଟ କରିବା ପାଇଁ, ଯେଉଁଠୁ ହେଲେ କଲର୍ ଟିକେ ଆଣିବ ନେଖିଦେବ। ମୁଁ କହିଲି କାଣି ସେ ତା କରୁଛୁରେ ବୋଇଲେ, ତାହେଲେ ବୋଉ କେମିତି ବଡ଼ ନ କହିବି ଦେଖୁ, ଏମିତି ଖୁସି ମଜା କରିଥାଏ ସିଏ ପିଲାରୁ ଏକା। ଏମିତି ହେଲେ ଏମିତି ମେଟ୍ରିକରେ ଫେଲ୍ ହେଇଗଲା, ସୁରଟ ଗଲା, ସୁରଟ ବର୍ଷେ ରହିକିରି ଆସିଲା, ସେଇଠୁ ମେଟ୍ରିକ ଆଉ ଥରେ ପରୀକ୍ଷା ଦେଲା, ଦେଇକିରି ପାସ୍ ହେଲା। ଭୁବନେଶ୍ୱରରେ 4 ବର୍ଷ ପଢ଼ିଲା, ସେଇଠି ପାଠ ପଢ଼ିକିରି କୋଡ଼େ ଏମିତି ଚିତ୍ର ଫିତ୍ର କରିକିରି ପଇସା ଟିକେ କାଢ଼ିକିରି ଘର ଭଡ଼ା ଦେଉଥାଇ ଇଏ କରୁଥାଇ ଆଉ। ସେଇଠି ଯେତେବେଳେ ସରିଲା ବମ୍ବେଇ ଗଲା, ବମ୍ବେଇ ଗଲାରୁ ଆମେ ପଇସା ପତ୍ର ଆଉ ବେଶୀ ଦେଇନୁ, ସିଏ ନିଜେ କଷ୍ଟ କରିକିରି ପାଠ ପଢ଼ିକିରି ସେଇଠୁ ରାଷ୍ଟ୍ରପତି ଭୁବନ ଗଲା। ପିଲାରୁ ସିଏ ସେ ତା ଏକା କହୁଥାଏ, ସେମିତି ହେଲେ ସେଇଠୁ ଏବେ ଆମେ ବହୁତ ଖୁସି ଆଉ। ଛୋଟବେଳୁ ମୁଁ ତାଙ୍କୁ ଜାଣେ ଚିତ୍ର ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଚିତ୍ର କରିବାକୁ। ତାପରେ ଏଠି ଆସିଲା ପରେ ତାଙ୍କେ ଭୁବନେଶ୍ୱରରେ 4 ବର୍ଷ ପାଠ ପଢ଼ିଲେ, ମୁମ୍ବାଇରେ ସିଲେକ୍ସନ୍ ହେଲେ। 2 ବର୍ଷ ସରିଲା ପରେ ତାଙ୍କୁ ରାଷ୍ଟ୍ରପତି ଭବନରୁ ଡକରା ଆସିଲା, ଏମିତି ଚିତ୍ର କଲେ। ସେଇଠି ଚିତ୍ର କଲା ପରେ ରାଷ୍ଟ୍ରପତି ପୁରସ୍କାର, ତାଙ୍କ ଚିତ୍ର ଦେଖିଲେ ମୋତେ ବହୁତ ଭଲ ଲାଗେ। ମୁଁ ନିଜେ ଭାବେ କି ମୋତେ ବି ସେମିତି ହେଇଥାନ୍ତା କି ମୁଁ ନିଜେ ଚିତ୍ର କରିଥାନ୍ତି। ପିଲାଟି ଦିନରୁ ଚିତ୍ରକଳା ପ୍ରତି ପ୍ରତାପଙ୍କ ଥିଲା ଦୁର୍ବଳତା, ସେଥିପାଇଁ ପାଠରେ ସେ ଥିଲେ ଅମନଯୋଗୀ। ଯାହା ଯେଉଁଠି ଦେଖୁଥିଲେ କରିପାରୁଥିଲେ ଅବିକଳ ଅଙ୍କନ। ତାଙ୍କ ଅଙ୍ଗୁଳିରେ ଏତେ ସୁନ୍ଦର ଚିତ୍ର ଉତୁରୁଥିଲା, ଦେଖିଲେ ଲାଗୁଥିଲା ଯେମିତି ଚିତ୍ରକରଙ୍କ ତୁଳି ନୁହଁ ବରଂ କ୍ୟାମେରାରେ ଉଠିଛି ଫଟୋ। ସମୟ ମିଳିବା ମାତ୍ରେ ସେ ରଙ୍ଗ, ତୁଳି ଓ କାନଭାସ ନିକଟରେ ଅଟକି ଯାଉଥିଲେ। ତାଙ୍କ ଦ୍ୱାରା କିନ୍ତୁ ପାଠ ହେଉନଥିଲା। ମାଟ୍ରିକରେ ଫେଲ୍ ହୋଇଯିବା ପରେ ସେ ଚାଲିଯାଇଥିଲେ ସୁରଟ, ପରେ ସେଠାରୁ ଫେରି ପାଠ ବଦଳରେ ଧ୍ୟାନ ଦେଲେ ଚିତ୍ରକଳାରେ। ବିକେ ଆର୍ଟ ଆଣ୍ଡ କ୍ରାଫ୍ଟରେ ସ୍ନାତକ କରିବା ପରେ ମୁମ୍ବାଇରେ ଜେଜେ ସ୍କୁଲ ଅଫ୍ ଆର୍ଟରେ ଲେଖାଇଲେ ନାଁ। ଏବେ କଳାରେ ଏମିତି ନାଁ ଅର୍ଜନ କରିଛନ୍ତି ଯେ ପରିବାର ଓ ଗ୍ରାମବାସୀ କରୁଛନ୍ତି ଗର୍ବ। ମୋ କାମକୁ ସ୍ୱୀକୃତି ମୋ ପାଇଁ ବଡ଼ କଥା ବୋଲି କହିଛନ୍ତି ପ୍ରତାପ। ମୁଁ ଏହି କ୍ଷେତ୍ରକୁ ଯେଉଁ ପାରିଶ୍ରମିକ ଧରି ବା ଜନ୍ମରୁ ଆଜି ପର୍ଯ୍ୟନ୍ତ ଚିତ୍ରକୁ ବଜାୟ ରଖିଥିଲି, ଆଉ ମେଟ୍ରିକ ଫେଲ୍ ହେବା ପରେ ବି ପୁଣି କେବଳ ଚିତ୍ରରେ ପଢ଼ିବା ପାଇଁ ପୁଣି ଥରେ ପରୀକ୍ଷା ଦେଇଥିଲି, ତ ସେ ସବୁ ଘଟଣା ଯେଉଁ ଆଜି ରିମାଇଣ୍ଡ କଲାବେଳେ ମୋତେ ଲାଗେ ଯେ ମୁଁ ଯାହା କରିଛି ଭଲ କରିଛି ଆଉ ଭଲ ରାସ୍ତାରେ ଯାଉଛି। ସେଠି ସମସ୍ତେ ହିନ୍ଦୀରେ କଥା ହେଲାବେଳେ ମୁଁ ଯେତେବେଳେ ଓଡ଼ିଆରେ କଥା ହେଲି, ତ ମ୍ୟାମ୍ଙ୍କୁ ଖୁସି ଲାଗିଲା ଯେ ଆମ ଓଡ଼ିଶାରୁ କିଏ ଗୋଟେ ଆସିଛନ୍ତି। ଆଉ ସେ କାରଣ ମୋର ଚିତ୍ରଗୁଡ଼ା ମୁଁ ଟ୍ରାଇବାଲ୍କୁ ନେଇକି ରିଲେଟ୍ କରେ, ତ ସେ ବି ଗୋଟେ ଟ୍ରାଇବାଲ୍ରୁ ଆସିଥିବାରୁ ତ ମୋତେ ଟ୍ରାଇବାଲ୍ ବିଷୟରେ ବହୁତ ଚର୍ଚ୍ଚା ହେଲା। ସେଦିନର ଏହି ମାଟ୍ରିକ ଫେଲ୍ ଯୁବକ ଏବେ ଚିତ୍ରକଳା କ୍ଷେତ୍ରରେ ଦେଶ ପାଇଁ ଏକ ବଡ଼ ସମ୍ବଳ ଓ ବଡ଼ ସମ୍ଭାବନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।